ନମସ୍କାର, ମୁଁ ଅଭିଲିପ୍ସା। ଚାଲନ୍ତୁ ଆଜି ଆମେ ଗପ ଶୁଣିବା, ବୁଢ଼ୀମାର ଆମ୍ବ ଆଚାର। ଗରମ ଦିନ ଚାଲିଥାଏ। ଗୋଟେ ଛୋଟ ଗାଁରେ ଜଣେ ବୁଢ଼ୀମା ରହୁଥିଲା। ତା ନାଁ ହେଉଛି କୁନ୍ତି ଜେଜେମା। ସେ ଗୋଟେ ଛୋଟ ମାଟି ଘରେ ରହୁଥିଲା। ଘର ସାମ୍ନାରେ ଗୋଟେ ବଡ଼ ଆମ୍ବ ଗଛ। ଗରମ ଏତେ ଅଧିକ ହେଉଥିଲା ଯେ ଦ୍ୱିପହର ବେଳେ ଗାଁରେ ପୁରା ଲୋକ ଶୂନ୍ୟ ହେଇଯାଉଥିଲା। ପକ୍ଷୀ ମଧ୍ୟ ଛାଇ ଖୋଜୁଥିଲେ। କିନ୍ତୁ ବୁଢ଼ୀ ଜେଜେମା ପାଇଁ ସେଇ ସମୟ ଥିଲା ପରଫେକ୍ଟ। ସେ କହୁଥିଲା, ଏଇ ସମୟରେ ହିଁ ଆମ୍ବ ଆଚାର ବନେଇବା ବେଷ୍ଟ ଟାଇମ୍। ସବୁଦିନ ସକାଳୁ ସକାଳୁ ଜେଜେମା ଆମ୍ବ ଗଛ ମୂଳକୁ ଯାଇ ଆମ୍ବ ଗୋଟାଉଥିଲା। ସେ ଆମ୍ବକୁ କାଟି ଲୁଣ, ହଳଦୀ, ସୋରିଷ ତେଲ, ଲଙ୍କାଗୁଣ୍ଡ, ଗୁଡ଼ ମିଶାଇ ବଡ଼ ବଡ଼ ଜାର୍ରେ ପ୍ୟାକ୍ କରିକି ରଖୁଥିଲା। ସୂର୍ଯ୍ୟର ପ୍ରଖର କିରଣରେ ଧୀରେ ଧୀରେ ଆମ୍ବ ଶୁଖୁଥିଲା। ଘର ପୁରା ଆମ୍ବ ଆଚାରର ଗନ୍ଧରେ ଭରି ଯାଉଥିଲା। ଖରା ଛୁଟିରେ ଜେଜେମାର ନାତି ଚିକୁ ସହରରୁ ଗାଁକୁ ଆସିଲା। ସେ ସବୁବେଳେ ମୋବାଇଲରେ ବିଜି ରହୁଥିଲା, ବାହାରକୁ ଯାଉନଥିଲା। ଜେଜେମା କହିଲା, ଆରେ ଚିକୁ, ବାହାରକୁ ଆସେ, ଦେଖିବୁ ଆମ୍ବ ଆଚାର କେମିତି ତିଆରି ହୁଏ। ଚିକୁ କହିଲା, ଜେଜେମା, ଏସବୁ ପୁରୁଣା ଷ୍ଟାଇଲ୍, ମୁଁ ସେସବୁରେ ଇଣ୍ଟରେଷ୍ଟେଡ଼ ନୁହଁ। ଗୋଟେ ଦିନ ବିଜୁଳି ଚାଲିଗଲା। ମୋବାଇଲରେ ଚାର୍ଜ ସରିଗଲା। ଚିକୁକୁ ବୋର୍ ଲାଗିଲା। ଧୀରେ ଧୀରେ ସେ ଜେଜେମା ପାଖକୁ ଗଲା। ଜେଜେମା ହସି କହିଲା, ଆ, ଆଜି ତୋତେ ମୁଁ ମୋ ସହିତ ଆମ୍ବ ଆଚାର ବନେଇବା ଶିଖେଇବି। ସେ ଦୁଇ ଜଣ ମିଶିକି ଆମ୍ବ କାଟିଲେ, ମସଲା ମିକ୍ସ କଲେ। ଚିକୁ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। କାମ କରିବା ସମୟରେ ଚିକୁ ପଚାରିଲା, ଜେଜେମା, ତୁମେ ଏତେ କଷ୍ଟ କରି କ'ଣ ପାଇଁ ଆମ୍ବ ଆଚାର ତିଆରି କରୁଛ? ଜେଜେମା ହସିକି ଉତ୍ତର ଦେଲା, ବେଟାରେ, ଏ ଆଚାର ବିକ୍ରି କରି ମୋ ଘର ଚଳୁଛି, ଆଉ ତୋ ବାପାକୁ ବି ମୁଁ ଏ ଆଚାର ବିକ୍ରି କରି ପାଠ ପଢ଼େଇଥିଲି। ଚିକୁ ଆଶ୍ଚର୍ଯ୍ୟ ହେଇଗଲା। ପ୍ରଥମ ଥର ସେ ବୁଝିପାରିଲା ଯେ ମାଆର ତ୍ୟାଗ କ'ଣ। ଗୋଟେ ଦିନ ଅଚାନକ ବର୍ଷା ହେଲା। ଜେଜେମାର ଚିନ୍ତା ପଡ଼ିଗଲା। ଆରେ, ଆଚାର ତ ସବୁ ଭିଜିଯିବ। ଭିଜିଗଲେ ମୁଁ କ'ଣ କରିବି? ମୋ ଆଚାର ନଷ୍ଟ ହେଇଯିବ। ଚିକୁ ସେ ସମୟରେ ଦୌଡ଼ିକି ଆସିଲା। ମା କହିଲା, ଜେଜେମା, ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ଆଚାର ଗୁଡ଼ା ଭିତରକୁ ନେଇ ଆସିଛି। ସେଦିନ ପରେ ଚିକୁ ପୁରା ବଦଳିଗଲା। ସେ ସବୁଦିନ ଜେଜେମାକୁ ସାହାଯ୍ୟ କରିଲା। ଫୋନ୍ ଛାଡ଼ିକି ସେ ଜୀବନର ଅସଲି ମଜା ବୁଝିଲା। ଛୁଟି ସରିଗଲା। ଚିକୁ ସହରକୁ ଫେରିବା ସମୟ ଆସିଗଲା। ଜେଜେମାକୁ ଜୋରରେ ଧରିକି ସେ କାନ୍ଦିଲା ଆଉ କହିଲା, ଜେଜେମା, ମୁଁ ପୁଣି ଫେରିକି ଆସିବି, ଆଉ ତମ ଆଚାର ବ୍ୟବସାୟୀକୁ ମୁଁ ଦୁନିଆରେ ଫେମସ୍ କରିବି।